ଗୋଟିଏ ଗାଁରେ ଅହଲ୍ୟା ଆଉ କୁସୁମ ଦୁଇ ଭଉଣୀ ରହୁଥିଲେ। କୁସୁମ ସବୁବେଳେ ଅହଲ୍ୟା ଘରକୁ ଯାଏ କଥାବାର୍ତ୍ତା ହବା ପାଇଁ। କୁସୁମ ଗରିବ ଘରର ଥିଲା ଆଉ ଅହଲ୍ୟା ଧନୀ ଘରର ଥିଲା। ସିଏ ଦୁଇ ଜଣ ଘର କାମରୁ ଟିକେ ଛୁଟି ପାଇଲେ ଦି ଜଣ ଯାକ ବସି ପଡ଼ନ୍ତି କଥା ହେବା ପାଇଁ। ଗୋଟେ ଦିନ କଥା ପଡୁ ପଡୁ ଅହଲ୍ୟା କହିଲା, ଆରେ କୁସୁମ, ଆଜି କଣ ଏତେ ସକାଳୁ ସକାଳୁ ଆସିଯାଇଛୁ? କଥା କଣ, ସୁଭଦ୍ରା ଟଙ୍କା ଆସିଗଲା କି ତୋର? ମୋର ତ ପ୍ରଥମ କିସ୍ତିରେ ହିଁ ଆସିଯାଇଥିଲା। ନାଇଁ ମୋ ଅହଲ୍ୟା ନାନୀ, ଏଇଥର ହେଲେ ମୋର ଆସିନି। କଣ କରିବି, ଗରିବ ମାନଙ୍କୁ ଆଗ ଦଉନାହାନ୍ତି। ଆଉ ତୁମକୁ ଦେଖ, ଧନୀ ଘର ହୋଇକି ବି ତୁମେ ଆଗ ପାଇଛ। ଆରେ ସେମିତି କାହିଁକି କହୁଛୁ? ହଉ ନାନୀ, ମୁଁ ଯାଉଛି, ମୋର ସିଆଡେ କେତେ କାମ। ହଉ ଯା କୁସୁମ। ଆରେ ପ୍ରଥମ କିସ୍ତିରେ ତ ମୁଁ ଆଶା ଦିଦି ହୋଇ ମୋ ପାଖକୁ ଆଗ ଆସିଲା, କିନ୍ତୁ ସିଏ ଗରିବ ହୋଇ ତା ପାଖକୁ ଯାଇନାହିଁ। ଆଶ୍ଚର୍ଯ୍ୟ କଥା ସତରେ। ଦୁଇ ଥର କିସ୍ତି ଛାଡ଼ିଲେଣି, ହେଲେ ଜଣକୁ ଦେଇ ଆଉ ଜଣକୁ ନିରାଶ କରୁଛନ୍ତି, ସେ ପୁଣି ଗରିବ ଘରକୁ।